ନିରୂପଣର ବ୍ୟବସ୍ଥା କରିବା ଯେଉଁଥିରେ କି ଆମେ ହାଇ ଏଣ୍ଡ ପ୍ୟାଥୋଲାବ୍ ଏବଂ ତା ସହିତ ମଧ୍ୟ ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲ ମାନଙ୍କରେ MRI CT ସ୍କାନ୍ ଏହିପରି ଭାବରେ ଇକ୍ୱିପମେଣ୍ଟ ଯୋଗାଇ ଦିଆଯିବ ଏବଂ ତା ସହିତ ବି ଆମେ ଡାଇଲିସିସ୍ ଆମର ସମଗ୍ର ରାଜ୍ୟରେ ଯେତିକି ମେଡ଼ିକାଲ କଲେଜ ଅଛି ସରକାରଙ୍କ ସ୍ତରରେ ସେଥିରେ ଆମର 26 ଡାଇଲିସିସ୍ ମେସିନ୍ ଅଛି କିନ୍ତୁ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଯାଉଛୁ ଯେଉଁଥିରେ କି ଆମେ ସବୁ ଜିଲ୍ଲାର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପ୍ରାୟ 127 ଆଉ ନୂଆ ଡାଇଲିସିସ୍ ମେସିନ୍